Hello students, good morning, good afternoon, good evening. Whenever you are watching this video. तो तमर क्लासरूम मैनेजमेंट क्लास चाहछि आज हम यूनिट 4 करबा हला टीचर एज ए लीडर तमर जो यूनिट अछि टीचर एज ए लीडर यार हम क्लास आज आरंभ करबा तमर टोटल 4टा क्लास हो हला 3 ରୁ 4टा क्लास हो सब 10 ରୁ 15 मिनिट भीतर क्लास रहइबो तार भीतर हम ए यूनिट टाको पूरा कवर करबा हला तो आज क्लास स्टार्ट कर दवा प्रथम কথা टीचर एज ए लीडर ठीक अछि तो टीचर एज ए लीडर कोन बुझिया पूर्व आगे ଟିକେ कॉन्सेप्ट ऑफ लीडरशिप टा बुझिया ए स्लाइड टा तुम देखाउ जे ଟିକେ बड़ कर दउछ कॉन्सेप्ट ऑफ लीडरशिप कोन बुझिया तो मैंने सब लीडरशिप माने कोन बुझी पारथुव निहाती भाବରେ भाबुची कारण तुम सब तमरो रिसेंट हमर पूजा जाईची गणेश पूजा रे सब पूजा रे तुम माने क्लब रे सब पूजा करथुव लीडरशिप नै की कोनते से लीडरशिप नै काम करूछ तो लीडरशिप टा कोन लीडरशिप माने कोन पिला को खटेबा तमे गोटे पूजा आयोजन करछ तमर कमिटी जो पिला माने अछंती तांको कहबा रे तू एटा कर एमि सब करी कि निजे जाई के सोई पड़िबा हला एटा कोन लीडरशिप की सेटा लीडरशिप नुहे लीडरशिप माने कोन लीडरशिप माने से अन्य को हेल्प करिवो गोटे कामटा अचीव करिया पई लीडर जोठी अछि सेठी गोटे ग्रुप हेसे माने काम करछ एट सेमिन माने गोटे ग्रुप हे काम करछ हला ए ग्रुप रे काम करिया बेले लीडर कोन करिवो तार जो सबऑर्डिनेट्स रहिले लीडर पाखर जो मान काम होय काम कह जाय सबऑर्डिनेट्स हला ए जो सबऑर्डिनेट्स रहिले एंकु लीडर हेल्प करिवो ना कि निजे ऊपर को पळेबो से मानू तळु छाड़ दो एई देखो ए इमेज रे देखो लीडर टा कोन करछि लीडर टा ऊपर को जाउछि देखै दउछि लीडर टा तम कोन करछि देखो लीडर निजे ऊपर को जाउछि ता सहित से अन्य मानन को भी ऊपर को नउछि एका से ऊपर को पळउछि कि एका जाउ नाही हला एई देखो एका जाउछि कि एका जाउ से निजे जाउछि ता सहित ସାଙ୍ଗ ମାନଙ୍କୁ ବି ସାଙ୍ଗରେ ନେଇକି ଯାଉଛି ଏଟା ଗୋଟେ ଲିଡର ର କ୍ୱାଲିଟି ସେ ଡିକ୍ଟେଟରସିପ କରିବ ନାହିଁ ଡିକ୍ଟେଟରସିପ ମାନେ କଣ ରାଜା ଶାସନ ହେଲା ଯେମିତି ହିଟଲର ଗୋଟେ ଡିକ୍ଟେଟର ସେ ଯାହା କହିବ ସେଇଆ କିନ୍ତୁ ସିଏ ଲିଡର ଗୋଟେ ଡିକ୍ଟେଟରସିପ କରିବ ନାହିଁ ସିଏ ଆଗକୁ ବଢିବ ତା ସହିତ ତା ସବଅର୍ଡିନେଟ ମାନଙ୍କୁ ବି ଆଗକୁ ନବ ଏଇଟା ହେଲା ଗୋଟେ ଲିଡରସିପ ହେଲା ଏଇ ଯୋଉ କନସେପ୍ଟ ଅଫ ଲିଡରସିପ ଚାପ୍ଟର ତମର ଅଛି ତମେ ଏଇ ଜିନିଷ ସବୁ ଲେଖିବ এইগুড়াক ହିଁ ଗପ ଭଳିଆ ଖାଲି ଅଛି ତମକୁ କିଛି ବୁଝିବାର ନାହିଁ ଖାଲି ମୁଁ ଯାହା କହୁଛି ଶୁଣ ସେଇଆକୁ ଯାଇ ତମେ ଲେଖିବ ହେଲା ଆଉ ସ୍ଲାଇଡ ରେ ଟିକେ ମନେ ରଖି ଦେଖ ଲିଡରସିପ କଣ ଗାଇଡାନ୍ସ ଦବ ହେଲା ଗାଇଡାନ୍ସ ଦବ ସଲ୍ୟୁସନ ଦବ ଗୋଲ ରହିବ ମୋଟିଭେସନ ଦବ डायरेक्शन दब विजन दब प्लान दब कम्युनिकेशन दब ये जिनस होला सब लीडरशिप हैला तापर हम देखिबा टीचर एज ए लीडर कोन टीचर तो काम होला पाठ पढेबा ये जो कहू टीचर एज ए लीडर एटा हम कोन टिके देखिदबा देखो टीचर रो कोन कैरेक्टरिस्टिक्स रही एज ए लीडर कोलाबोरेटिव विथ एडमिनिस्ट्रेशन एडमिनिस्ट्रेशन माने कोन तमर जे सब रहिले कोन जे करिकुलम करूचंदी कि स्कूल एडमिनिस्ट्रेशन जे रहिले स्कूल ले चलाउचंदी चेयरमैन होंतु कि जे भी होंतु से hele एडमिनिस्ट्रेटर कोस्टर कोलाबोरेटिव विथ लर्निंग कल्चर ये विषय कहबी ହେଲା आगु कहबी इनफॉर्म पॉलिसी एंड प्रैक्टिस एटा खाली देखि देथम आगु एक्सप्लेन करबी तळे डेवलप मॉडल एंड शेयर सक्सेसफुल practices connect with peers locally and globally advocate for teacher student माने ओवरऑली टीचर एज ए लीडर कोन से खाली पाठ पढेबोनी से स्कूल टाकू केमती आगु जीवो स्कूल भी गोटे ऑर्गेनाइजेशन जेमती गोटे ऑर्गेनाइजेशन गोटे लीडर थाए सेमिति स्कूल टे गोटे ऑर्गेनाइजेशन ला तो स्कूल रे भी निहाते गोटे लीडर रहिबो से लीडर के गोटे टीचर कारण स्कूल रे सब किछि बुझे कि गोटे टीचर ही बुझे तेणु करी जे कोनसी गोटे ऑर्गेनाइजेशन रहिला तार गोटे लीडर रहिबो सेमिति स्कूल टे गोटे ऑर्गेनाइजेशन स्कूल टे गोटे ऑर्गेनाइजेशन तो एई स्कूल रे गोटे लीडर रहिबो से हेले टीचर तेणु करी तमे जेतेबेले गोटे टीचर हबो तम भीतर भी लीडरशिप क्वालिटी टा रहिबा दरकार तमे भी रेस्पोंसिबिलिटी नै पाथो कार स्कूल रो रेस्पोंसिबिलिटी तमे नै पाथो दरकार ହେଲା तमे सब किछि बुझी पाथो दरकार जहाँ भी सुविधा असुविधा तमे ताकू हैंडल करि पाथो दरकार एज ए लीडर तम सबऑर्डिनेट मानकु नै तम सबऑर्डिनेट किए तम कलीग माने जे सब तम कलीग रहले से माने तम सबऑर्डिनेट ହେଲା तो एइटा हला कॉन्सेप्ट ऑफ लीडरशिप आउ टीचर एज ए लीडर तो हम देखि दबा कोन नोट्स हम केमती कोन करबा नोट्स रे किछ नै मु जा कहू सेटा सुनिथि leadership is a process leadership is a process that proceeds to achieve a goal with coordination with of group members and by directing them कौन से कहला मु जो କଥା तुमको କହିଥିଲି ଟିକେ ଆଗରୁ ଯେ ତମେ as a teacher ତମ କଲିଗ ମାନଙ୍କ ସହିତ କଣ
କୋଲାବୋରେଟିଭ କରିବ, ତାଙ୍କ ସହିତ କୋଅପରେସନ ରଖି କାମ କରିବ। ସେଇଥିପାଇଁ ସେ କହିଲା ଲିଡରସିପ ଇଜ ଏ ପ୍ରୋସେସ ଦ୍ୟାଟ୍ ପ୍ରୋସିଡ୍ସ ଟୁ ଆଚିଭ୍ ଏ ଗୋଲ ୱିଥ ଦ କୋଅର୍ଡିନେସନ ଅଫ ଗ୍ରୁପ ମେମ୍ବର୍ସ ଏଣ୍ଡ ଡାଇରେକ୍ଟିଂ ଦେମ୍। ତାଙ୍କ ସହିତ ତମେ କୋଅର୍ଡିନେସନ ରଖିଲ କାହା ସହିତ, ଗ୍ରୁପ ମେମ୍ବର ସହିତ, ତା ସହିତ ତାକୁ ଡାଇରେକ୍ଟ ବି କଲ। ଇଟ୍ ହାଜ ଥ୍ରୀ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟସ, ଇନଫ୍ଲୁଏନ୍ସ, ଗ୍ରୁପ ଆଣ୍ଡ ଗୋଲ। ତିନିଟା ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ହେଲା ଲିଡରସିପ ର। ଆରେ ଦେଖ ଯଦି ଗୋଟେ ଗୋଲ ନଥିବ, ସେ ଲିଡରସିପ ର କାମ କଣ? ଗୋଲ ନାହିଁ ଯଦି ଗୋଟେ ଲିଡର ର କାମ କଣ? ତା ସହିତ ଯଦି ଗୋଟେ ଗ୍ରୁପ ନାହିଁ, ତାହା ଲିଡର ର କାମ କଣ? ଯଦି ଲିଡର ଟା ଇନଫ୍ଲୁଏନ୍ସ କରୁନି, ତାହେଲେ ଲିଡର ର କାମ କଣ? ଲୋକମାନେ ତ ନିଜେ ନିଜେ ସବୁ କରିଦେବେ, ଲିଡର କଣ ପାଇଁ ଅଛି? ତାର ତିନିଟା କମ୍ପୋନେଣ୍ଟ ରହିଲା। ଇଟ୍ ଇଜ ଆନ୍ ଇମ୍ପୋର୍ଟାଣ୍ଟ ସୋସିଆଲ ଟୁଲ। ଗୁଡ୍ ଲିଡର୍ସ ଆର୍ ନଟ୍ born, they are made। ହେଲା, ତମେ ଯେତେବେଳେ ଛୋଟ ପିଲା ହେଇଥିଲ, ତମେ ଯେତେବେଳେ ଗୋଟେ ଭଲ ଲିଡର ହେଇକି ଜନ୍ମ ହେଇନଥିଲ। ତମେ ଯେତେବେଳେ ସବୁ ରେସପନସିବିଲିଟି ନେଲ, ସବୁ କାମ କଲ, ତାପରେ ତମେ ଗୋଟେ ଗୁଡ ଲିଡର ହେଲ। ହେଲା, ତେଣୁକରି ଲିଡର୍ସ ଆର୍ ନଟ୍ born, they are made। If you have a desire and will power, you can become an effective leader। ତମ ଭିତରେ ଗୋଟେ will power ଥିବା ଦରକାର ଯେ ହଁ, ଆରେ ମୁଁ ଏଇ କାମଟା କରିପାରିବି। ମୁଁ ଲିଡରସିପ ନେଇକି ଗୋଟେ କମିଟିର ବା ଆମ କ୍ଲବର ଗୋଟେ ପୂଜାଟାକୁ ମୁଁ ତୁଲେଇ ପାରିବି। ମୋ ଭିତରେ କନଫିଡେନ୍ସ ଥିବ, ମୋ ଭିତରେ ୱିଲ୍ ପାୱାର ଥିବ, ମୋ ଭିତରେ ଡିଜାୟାର ଥିବ କିଛି କରିବାର। ସେମିତି ହେଲେ ମୁଁ ଗୋଟେ ଭଲ ଲିଡର ହେଇପାରିବି। ହେଲା, ତାପରେ ଏଇଟା ତମ ବୁକରେ ଅଛି, ଏଥିରେ ତମେ କିଛି ବୁଝିବାର ନାହିଁ, ଏଟା ମନେ ରଖିବ। ୱାରେନ୍ ବେନିସ୍ କଣ କହିଥିଲେ। ତାପରେ ଆସିଲା ଡେଫିନେସନ ଅଫ ଲିଡରସିପ। ହେଲା, leadership is a process by which a person influences others to accomplish an objective and directs the organization in a way that makes it more cohesive and coherent। କଣ କହିଲା ସେଇଆ ମାନେ? ଦେଖ, ଇୟା ମାନେ ସେଇଆ କହୁଛି କି ଗୋଟେ ଲିଡରସିପ ରେ ସେ କଣ କରୁଥିବ, ଅନ୍ୟମାନଙ୍କୁ ଇନଫ୍ଲୁଏନ୍ସ କରୁଥିବ। ହେଲା, ଅନ୍ୟମାନଙ୍କୁ ଆଗକୁ ବଢିବାକୁ ଇନଫ୍ଲୁଏନ୍ସ କରୁଥିବ ଗୋଟେ ଲିଡର। କଣ ପାଇଁ ଆଗକୁ ଯାଇ କଣ କରିବ, ଗୋଟେ ଅବଜେକ୍ଟିଭ ତାଙ୍କର ଥିବ। ଦେଖ, ଆମେ ଯାହା ବି କରୁଛନ୍ତି, ଆମର ମନେକର ଗୋଟେ ପୂଜା କମିଟି ହେଇଛି, ପୂଜା କମିଟିର ବର୍ତ୍ତମାନ ଅବଜେକ୍ଟିଭ କଣ? ସେ ପୂଜାଟାକୁ କରିବ। ହେଲା, ଗଣେଶ ପୂଜାଟାକୁ ସେ ସଫଳ କରିବ, ଏଇଟା ହେଲା ଆମର ଅବଜେକ୍ଟିଭ। ତେଣୁକରି ଯାହା ଆମର ଅବଜେକ୍ଟିଭ ଅଛି, ଅବଜେକ୍ଟିଭ ଟାକୁ ପୁରା କରିବା ପାଇଁ ଗୋଟେ ଗୋଲ ସେଟ କରାହେଇଛି। ଅବଜେକ୍ଟିଭ ଦେଇ ଗୋଲ ଟା ସେଟ ହବ ହେଲା, ଏଇ ଗୋଲ ଟା ଆମର ପୁରା ହବ, ଏଇ ଅବଜେକ୍ଟିଭ ଆମର ରହିଲା। ତ ଗୋଟେ ଲିଡର କଣ କରିବ, ସେଇ ଅବଜେକ୍ଟିଭ କୁ ପୁରା କରିବା ପାଇଁ ଲୋକମାନଙ୍କୁ ଇନଫ୍ଲୁଏନ୍ସ କରିବ। ତୁ ଯା ଏଇଟା ଆଣିବୁ, ତୁ ଯା ଏଇଟା କରିବୁ, ତୁ ମୂର୍ତ୍ତି ପୂଜା କରିବା ପାଇଁ ବ୍ରାହ୍ମଣ ଠିକ କରିବୁ। ଏସବୁ ଗୋଟେ ଗୋଟେ ଅବଜେକ୍ଟିଭ, ଗୋଟେ ଲିଡର କଣ୍ଟ୍ରୋଲ କରିବ। ହେଲା, ଆଉ କଣ କରିବ, in a way that makes more cohesive and coherent। cohesive and coherent ମାନେ ଲଜିକାଲ ୱେରେ। ହେଲା, ଲଜିକାଲ ବା ଠିକ ଭାବରେ। ହେଲା, ତାପରେ ଆମର ନର୍ଥ ହାଉସ କଣ କହିଥିଲେ, ଏଇ ଡେଫିନେସନ ତମେ ମନେ ରଖିବ। ଡେଫିନେସନ ସବୁ ମନେ ରଖିବ। ହେଲା, ଏଗୁଡା ତମ ନିହାତି ଭାବରେ କାମରେ ଆସିବ। ସେମିଷ୍ଟର ପାଇଁ ନହେଲେ ବି ଆଗକୁ ତମକୁ ହେଲ୍ପ କରିବ। ହେଲା, ତାପରେ ଆସିଲା କଣ, ତାପରେ ଆସିଲା ଫ୍ୟାକ୍ଟର୍ସ ଅଫ ଲିଡରସିପ। ଦେଖ, ଏଠି ଟିକେ ବୁଝିଦିଅ ଫ୍ୟାକ୍ଟର୍ସ ଅଫ ଲିଡରସିପ କଣ, ଖାଲି ଟିକେ ବୁଝିଦିଅ, ତମର ସେ ପଏଣ୍ଟ ଘୋଷିବାକୁ ଦରକାର ପଡିବନି। ହେଲା, ଫ୍ୟାକ୍ଟର୍ସ ଲିଡରସିପ, ଦେଖ ଗୋଟେ ଗ୍ରୁପ ଅଛି ମାନେ ଗୋଟେ ଲିଡର ଅଛି, ଆଉ ଗୋଟେ ଲିଡର ଅଛି ମାନେ କିଛି ଫ୍ୟାକ୍ଟର ଅଛି। ଲିଡର ଟା କଣ ପାଇଁ ହେଲା, ସରି, ଦେଖ ଲିଡର ଟା କଣ ପାଇଁ ହେଲା, ଗୋଟେ ଫ୍ୟାକ୍ଟର ସବୁ ରହିଛି ଯାହା ଦ୍ଵାରା କି ଲିଡରସିପ କ୍ୱାଲିଟିଟା ଆସିବା ଆବଶ୍ୟକ ହେଲା। ଲିଡର ର ଆବଶ୍ୟକତା ପଡିଲା। ଲିଡର ର ଆବଶ୍ୟକତା କାହିଁ ପଡିଲା, କିଛି କିଛି ଫ୍ୟାକ୍ଟର ଯେହେତୁ ଅଛି। ତ ସେ ଫ୍ୟାକ୍ଟର ଗୁଡା କଣ ହେଲା, ପ୍ରଥମ କଥା ହେଲା ଗୋଟେ ଫଲୋଅର। ହେଲା, ପ୍ରଥମଟା ହେଲା ଗୋଟେ ଫଲୋଅର। ଆରେ ଦେଖ, ଯଦି ଗୋଟେ ଫଲୋଅର ନଥିବ, ତାହେଲେ ସେ ଲିଡର ର କାମ କଣ? ହଁ, ଗୋଟେ ଫଲୋଅର ଯଦି ନଥିବ, ତମର ସେ ଲିଡର ର କାମ କଣ? ଫଲୋଅର ମାନେ କଣ କରନ୍ତି, ଲିଡର କୁ ସବୁବେଳେ ଭଗବାନ ବୋଲି ମାନନ୍ତି, ତାକୁ ଆଡମାୟାର କରନ୍ତି। ତାକୁ କଣ କରନ୍ତି, ଆଡମାୟାର କରନ୍ତି, ତାକୁ ଆଇଡଲ ବୋଲି ସ୍ୱୀକାର କରନ୍ତି। ହେଲା, ସେଇ କଥା ବି ଦେଖିବ ତମର ଲେଖା ହେଇଥିବ କୋଉଠି, ଫଲୋଅରରେ। ୱିଦାଉଟ୍ ଫଲୋଅର ଦେୟାର ଇଜ ନୋ ଲିଡର। ଯୋଉ କଥା ତମକୁ ତ ଟିକେ ଆଗରୁ କହିଲି, ଯେ ଫଲୋଅର ବିନା ତମର କିଛି ଲିଡର ନାହିଁ। ତେଣୁକରି ଫଲୋଅର ଟା ହେଲା ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଯଦି ଫଲୋଅର ମାନେ ଲିଡରକୁ ନ ଭାବିଲେ ଇଏ ଆମ ଲିଡର ନୁହେଁ ବୋଲି, ତାହେଲେ ସିଏ କେବେ ଲିଡରସିପ କରିପାରିବ। ହେଲା, ତମେ ସପୋଜ ଗୋଟେ ଅର୍ଗାନାଇଜେସନ କୁ ଚଲଉଛ, ତମେ ତ ସେତିକି କମ୍ପିଟେନ୍ସି ନାହିଁ, ତମେ ସେତିକି ଭଲ କାମ କରିପାରୁନ, ତମ ଫଲୋଅର ମାନେ ତମକୁ କେବେ ମାନିବେ କି? କେବେ ବି ମାନିବେନି। ସବୁବେଳେ କହିବେ ଇଏ କାମ କରିପାରୁନି, ଇଏ କଣ ଲିଡର ହବ। ତେଣୁକରି ଫଲୋଅର ସବୁଠୁ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ହେଇଗଲେ କାହାର, ଲିଡରସିପ ର। ତାପରେ ଆଉ ଗୋଟେ ଫ୍ୟାକ୍ଟର ଆସିଲା, ଫ୍ୟାକ୍ଟର ନମ୍ବର ଦୁଇ। ଫ୍ୟାକ୍ଟର ନମ୍ବର ଦୁଇ କଣ, ଲିଡର ନିଜେ। ହେଲା, ନିଜେ ଲିଡର ଗୋଟେ ଫ୍ୟାକ୍ଟର। ଲିଡର ଗୋଟେ ଫ୍ୟାକ୍ଟର କଣ, କେମିତି? ଦେଖ, ଲିଡରସିପ ରୁ ହିଁ ଲିଡର ଅଛି, ଏଥିରେ ଆଉ କିଛି ବୁଝିବାର ନାହିଁ। ଲିଡରସିପ ଅଛି ମାନେ ଲିଡର ତା ଭିତରେ ନିହାତି ଗୋଟେ ଫ୍ୟାକ୍ଟର ରହିବ। ସପୋଜ ତମର ଗୋଟେ କ୍ରିକେଟ ମ୍ୟାଚ ହଉଛି, ହେଲା, କ୍ରିକେଟ ମ୍ୟାଚରେ କ୍ୟାପ୍ଟେନ ହେଲା ଗୋଟେ ଲିଡର। ଠିକ ଅଛି, ଯଦି ତମର କ୍ରିକେଟ ମ୍ୟାଚ ରେ
ଲିଡରସିପ ନ ରହିବ କିଏ ଭଲ ହବ କି? ଯୋଉ କୁହନ୍ତିନି କ୍ୟାପ୍ଟେନସିପ ଭଲ ହେଲାନି, ସେଇଟା କଣ ଲିଡରସିପ। ଯଦି ଲିଡରସିପ ଭଲ ନ ହେଲା ତାହେଲେ ତମର କେବେ ବି ମ୍ୟାଚ ୱିନ୍ ହବନି। ତ ଲିଡରସିପ ଭଲ ହବା ପାଇଁ ଗୋଟେ ଲିଡର ଦରକାର, ଗୋଟେ କ୍ୟାପ୍ଟେନ ଦରକାର, କ୍ୟାପ୍ଟେନ ଗୋଟେ ଦରକାର ହେଲା, ସେଇଟା ଗୋଟେ ଲିଡର। ପ୍ରଥମ ହେଲା ଲିଡର, ତାପରେ ଆସିଲେ କଣ ଫଲୋଅର। ଫଲୋଅର କିଏ? ବାକି ଯୋଉ 10 ଜଣ ଖେଳାଳି ରହିଲେ ସିଏ ହେଲେ ଫଲୋଅର। ସେ କାହା କଥା ଶୁଣିବେ? ଲିଡର କଥା ଶୁଣିବେ, କ୍ୟାପ୍ଟେନ କଥା ଶୁଣିବେ। ଆଉ ସିଏ ଯଦି କ୍ୟାପ୍ଟେନକୁ ପସନ୍ଦ କରୁନଥିବେ ସେ କେବେ ତାକୁ କୋପରେସନ ଦେବେନି। ସେ ତାଙ୍କୁ କହିଥିବ ତୁ ଏଇ ମିଡ ଅଫରେ ଠିଆ ହବ, ସେ ଯାଇକି ଲଙ୍ଗନରେ ଠିଆ ହବ, ଫିଲ୍ଡିଂ ଠିକ ସେ କରିବନି ହେଲା। ତେଣୁକରି ଫଲୋଅର ବି କ୍ୟାପ୍ଟେନକୁ ମାନିବା ଦରକାର। ତାପରେ କଥା ଗୋଟେ ଆସିଲା କଣ, 3 ନମ୍ବର କଥା ହେଲା ସିଚୁଏସନ ହେଲା। ଆରେ ଗୋଟେ ମ୍ୟାଚ ହଉଛି ବୋଲି ସିନା ଗୋଟେ ଲିଡର ଦରକାର ପଡିଲା। ଯଦି ଗୋଟେ ମ୍ୟାଚ ହଉନଥାନ୍ତା, ସିଚୁଏସନ କିଛି ନଥାନ୍ତା, ଲିଡର ଦରକାର କଣ ପଡିଥାନ୍ତା? ଏଟା ହେଲା ସିଚୁଏସନ। ତାପରେ 4 ନମ୍ବର ଜିନିଷ ଆସିଲା କମ୍ୟୁନିକେସନ ହେଲା। ବହୁତ ହେଇଗଲା କି ଲେଖା ଲେଖି ଦଉଛି ହେଲା। ତାପରେ 4ରେ ଆସିଲା କମ୍ୟୁନିକେସନ। 4ରେ ଆସିଲା କଣ? କମ୍ୟୁନିକେସନ। କମ୍ୟୁନିକେସନ କଣ ଦେଖିବ ତମର ଯେତେବେଳେ ମ୍ୟାଚ ଚାଲିଥିବ ତା ଭିତରେ ଯେତେବେଳେ ଖରାପ ବୋଲିଂ ହେଲା କି କଣ ହେଲା, କ୍ୟାପ୍ଟେନ ଆସି ଗୋଟେ ହଡଲ ବନେଇବ ହେଲା। ହଡଲ ବନେଇକି ସମସ୍ତଙ୍କୁ କହିବ। ଏଇଟା ହେଲା କଣ? କମ୍ୟୁନିକେସନ। ଲିଡରସିପ ରେ କମ୍ୟୁନିକେସନ ନିହାତି ଭାବରେ ରହିବା ଦରକାର। କମ୍ୟୁନିକେସନ ନ ରହିଲେ କେବେ ବି ସେ ଅର୍ଗାନାଇଜେସନ କାମ କରିପାରିବ ନାହିଁ। ତେଣୁକରି ତମ ଫ୍ୟାକ୍ଟର ପ୍ରଥମ କଥା କଣ ରହିଲା? ଲିଡର। ଦ୍ୱିତୀୟ କଥା କଣ ରହିଲା? ଫଲୋଅର। ତୃତୀୟ କଥା କଣ ରହିଲା? ଗୋଟେ ସିଚୁଏସନ ଥିବ। ଚତୁର୍ଥ କଥା କଣ କହିଲା? କମ୍ୟୁନିକେସନ ଥିବ ହେଲା। ଏହା ହେଲା ତମ କଥା। ଏବେ ଆମେ ବର୍ତ୍ତମାନ ଦେଖିଦବା ଟିକେ ହେଲା କଣ ଲେଖା ଅଛି। ଫ୍ୟାକ୍ଟର୍ସ କଣ ହେଲା? ପ୍ରଥମ କଥା ହେଲା ଲିଡର। The followers always decide if the leader is successful or not। ଏ କଥା ତ ମୁଁ କହିଲି। ସବୁବେଳେ ଫଲୋଅର ମାନେ ଡିସାଇଡ କରିବେ ଯେ ଲିଡର ଟା ଭଲ ନା ନାହିଁ। ସୋ as a leader you must be honest। ଯୋଉଟା honest ହବା ଦରକାର। You should know what you can do and what you know so that followers will trust you and have confidence in you as a leader। ଏ କଥା ମୁଁ already କହିଦେଇଛି। Follower ତାପରେ ଆସିଲା। It is also an important factor of leadership because without follower there is no leader and different people require different type of leadership। ଏଇଟା ଗୋଟେ ଭଲ କଥା। ଦେଖ ଗୋଟେ ଅର୍ଗାନାଇଜେସନ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ସେମ ଟାଇପ ର ମୋଟିଭେସନ, ସେମ ଟାଇପ ର ଲିଡରସିପ ଦରକାର ନଥାଏ। ସମସ୍ତଙ୍କୁ ଅଲଗା ଅଲଗା ମୋଟିଭେସନ, ଅଲଗା ଅଲଗା ଲିଡରସିପ ଦରକାର। ଏମିତି ଗୋଟେ କ୍ଲାସରେ କିଛି ଭଲ ପିଲା ଥିବେ, ତ ଭଲ ପିଲାଙ୍କୁ କଣ ଦରକାର? ଲିଡରସିପ। କେମିତି? ଯେମିତି ଆଗକୁ ବଢିବେ, ତାଙ୍କୁ ଏନରିଚମେଣ୍ଟ ଦିଆଯିବ, ତାଙ୍କୁ ଅଧିକା ଅଧିକା ପଢିବାକୁ ଦିଆଯିବ। ଯେମିତି ଟିକେ ଡଲ ପିଲା ଥିବେ, ତାଙ୍କର କନସେପ୍ଟ କ୍ଲିୟର ନଥିବ, ତାଙ୍କୁ ଗୋଟେ ଲିଡରସିପ ଦରକାର। ତାଙ୍କୁ ଗୋଟେ ଦରକାର, ତାଙ୍କ ଉପରେ କନଫିଡେନ୍ସ ରଖାଯିବ ଯେ ହଁ ତୋର ଆଜି କନସେପ୍ଟ କ୍ଲିୟର ନାହିଁ, କାଲି କି କ୍ଲିୟର ହବ, କାଲି ତୋର କ୍ଲିୟର ହବ, ତୁ ଭଲ କରିବୁ। ଏଇ ଟାଇପ ଲିଡରସିପ ଦରକାର ହେଲା। ସୋ ୟୁ ମଷ୍ଟ ନୋ ୟୋର ଫଲୋଅର୍ସ ଆଣ୍ଡ ଲିଡ୍ ଦେମ୍ ଆକର୍ଡିଂ ଟୁ ଦେୟାର ନିଡ୍ସ। ତାପରେ ଆସିଲା କମ୍ୟୁନିକେସନ। ଏ ଲିଡର ମଷ୍ଟ ବି ଆନ୍ ଇଫେକ୍ଟିଭ କମ୍ୟୁନିକେଟର। ଯଦି ଗୋଟେ କମ୍ୟୁନିକେସନ ଭଲ କରୁନଥିବ ଲିଡର ଟା, ତାହେଲେ କେବେ ବି ଅର୍ଗାନାଇଜେସନ ସଫଳ ହବ ନାହିଁ, କେବେ ବି ସଫଳ ହବ ନାହିଁ। ସୋ ୟୁ ଲିଡ୍ ୟୋର ଟିମ୍ ୱିଥ ଏ ଟୁ ୱେ କମ୍ୟୁନିକେସନ। ଟୁ ୱେ କମ୍ୟୁନିକେସନ ଏଠି କଣ? ୟା ମାନେ କଣ ଟିକେ ବୁଝିବା। ଟୁ ୱେ ମାନେ ଦେଖ ତମେ ଯୋଉ କୁହ ହାଇୱେ ଟା ଟୁ ୱେ ହୁଏ, ଟୁ ୱେ ମାନେ କଣ? ଏପଟରୁ ବି ଯାଉଛି, ଏପଟରୁ ବି ଆସୁଛି। ଟୁ ୱେ। ଟୁ ୱେ କମ୍ୟୁନିକେସନ ମାନେ କଣ? ତମେ ବି କିଛି କହୁଥିବ, ସେପଟରୁ ସିଏ ବି କିଛି କଥା କହୁଥିବ। ଗୋଟେ କ୍ଲାସ ରୁମ ରେ ଗୋଟେ ଟିଚର ଯଦି ଖାଲି ଠିଆ ହେଇ କହିଦେଲା, ସେଟା ହେଲା ଲେକ୍ଚର ମେଥଡ। ତମେ ସବୁ ପଢିବ ହେଲା, ମେଥଡ ପଢିବ। କିଛି କିଛି ମେଥଡ ତମେ ପଢିଥିବ ଅଲରେଡି, ଆଉ କିଛି କିଛି ମେଥଡ ପଢିବ ହେଲା। ଲେକ୍ଚର ମେଥଡ। ଯଦି ଟିଚର ଆସିକି ଠିଆ ହେଇ ଖାଲି କହିଦେଲେ ଷ୍ଟୁଡେଣ୍ଟ ମାନେ ପାର୍ଟିସିପେଟ କଲେ, ସେଟା ଲେକ୍ଚର ମେଥଡ, ଯୋଉଟା କି ପୁରା ଖରାପ ଜିନିଷଟା ହେଲା। କିନ୍ତୁ ଯେତେବେଳେ ଗୋଟେ କମ୍ୟୁନିକେସନ ରହିବ, ଟିଚର ବି କିଛି କହିବେ, ଷ୍ଟୁଡେଣ୍ଟ ବି କିଛି କହିବ, ଦି ଜଣ ଭିତରେ କମ୍ୟୁନିକେସନ ରହିବ, ସେତେବେଳେ ଯାଇକି ଲର୍ଣ୍ଣିଂ ଗ୍ୟାପ୍ ଟା ଫୁଲଫିଲ ହବ। ତେଣୁକରି କମ୍ୟୁନିକେସନ ଟା ବି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର। ଟୁ ୱେ କମ୍ୟୁନିକେସନ ଦ୍ୟାଟ ଇଜ ମୋର ଓଭର ଏ ନନ ଭର୍ବାଲ କମ୍ୟୁନିକେସନ। ନନ ଭର୍ବାଲ ମାନେ କଣ? ସବୁବେଳେ ଆମେ କଥାରେ କହିବାନି, କାମରେ ବି କରିକି ଦେଖେଇବା ହେଲା। ଯଦି ଗୋଟେ ଲିଡରଟେ, ଯୋଉ କୁହନ୍ତିନି ଗାନ୍ଧିଜୀଙ୍କ କଥା ଶୁଣିଥିବ, ଯେ କହିବା ଆଗରୁ କରିବା ଦେଖ ନା, କଣ ଗୋଟେ ସବଜେକ୍ଟ ନଥିଲା ଯେ ତମେ ମତେ କହୁଥିଲ ଲୁଣ ଛାଡିବା ପାଇଁ, ତମେ ଲୁଣ ଛାଡି ଦେଖାଅ, ସେଇଭଳିଆ କଥା। ଗାନ୍ଧିଜୀ ତାକୁ କହିଦେଲେ ତୁ ଲୁଣ ଛାଡ, କିନ୍ତୁ ସେ ଛାଡିଲାନି। ଯେତେବେଳେ ସେ ନିଜେ ଆକ୍ସନ କରିଦେଲେ, ନନ ଭର୍ବାଲ, ଭର୍ବାଲ ମାନେ ହେଲା କଥା, ନନ ଭର୍ବାଲ ମାନେ କଥାରେ କହିବେନି। ଯେତେବେଳେ ସେ ନନ ଭର୍ବାଲ କମ୍ୟୁନିକେସନ କଲେ, ଆକ୍ସନରେ କହିଦେଲେ, ସେତେବେଳେ ତାପରେ ବହୁତ ପ୍ରଭାବ ପକେଇଲା ହେଲା। That means when you set an example or you do something for your team, then that communicates more effectively than verbal communication। verbal communication ଠାରୁ କହିବା ଅପେକ୍ଷା ଯେତେବେଳେ ଆମେ କାମରେ କରିକି ଦେଖଉଛନ୍ତି, କାମରେ ଯେତେବେଳେ କରୁଛନ୍ତି, ସେତେବେଳେ ଅଧିକ ଭଲ କମ୍ୟୁନିକେଟ କରୁଛୁ। ତାପରେ ଆସିଲା ସିଚୁଏସନ। ଏଭ୍ରି ସିଚୁଏସନ ଇଜ ଡିଫରେଣ୍ଟ, ସୋ ଦ ଲିଡର should work according to the situation। ଏ କଥା ମୁଁ କହିଦେଲି, ସିଚୁଏସନ ହିସାବରେ କାମ କରିବା ଦରକାର। ତାପରେ ଆସିଲା ନେଚର ଆଣ୍ଡ କ୍ୟାରେକ୍ଟରିଷ୍ଟିକ୍ସ ଅଫ ଏ କ୍ଲାସରୁମ ଲିଡର ହେଲା। ଗୋଟେ କ୍ଲାସରୁମ ରେ ଲିଡର ଟା କେମିତି ବିହେଭ କରିବା ଦରକାର? କ୍ଲାସରୁମ ଲିଡର କିଏ? ଟିଚର।
Moreover, ଏଠି ଟିଚର ଆଜ ଲିଡର ପଢୁଛନ୍ତି, କ୍ଲାସରୁମ ଲିଡର ଇଜ ଏ ଟିଚର। ତ କ୍ଲାସରୁମ ଲିଡର should have quality of participative leadership। participative leadership ମାନେ କଣ, ଯୋଉ କମ୍ୟୁନିକେସନ ବେଳେ ଯୋଉ କଥା ମୁଁ କହିଥିଲି, ଯେ ସେ ଏକା କିଛି କରିବେନି, ସବୁ ତାଙ୍କର ଯେତିକି ସବଅର୍ଡିନେଟ୍ସ ରହିଲେ ସମସ୍ତଙ୍କୁ ପାର୍ଟିସିପେଟିଭ କରେଇବ। ଟିଚର ଷ୍ଟୁଡେଣ୍ଟ ଦି ଜଣ ପାର୍ଟିସିପେଟ କରିବେ। he should receive the ideas of his classmates and ensure their participation in the teamwork। ଟିମ ରେ ପାର୍ଟିସିପେଟ କରେଇବ କାହାକୁ, ତାର କ୍ଲାସମେଟ ମାନଙ୍କୁ। ମାନେ ଦେଖ, ଗୋଟେ ଷ୍ଟୁଡେଣ୍ଟ କୁ ବି ଲିଡର ବନା ହୁଏ, ମନିଟର କହୁଥିବ ତମେ ମାନେ, ଯେ ଇଏ ସବୁ କିଛି ବୁଝିବ, ସବୁ କିଛି କରିବ ହେଲା। ସେଇ ସେଇ ଲିଡର କଥା ବି ଏଠି କୁହାଯାଇଛି। କ୍ଲାସରୁମ ଲିଡର ଟିଚର ବି ହେଇପାରିବ, ଆଉ ଗୋଟେ ଷ୍ଟୁଡେଣ୍ଟ ଲିଡର ବି ହେଇପାରିବ। ତାକୁ କଣ ହେଲା, he should be friendly with other group members and he should encourage the group discussion and collective decision। ଦେଖ, ଯୋଉ କାମ ହବ କ୍ଲାସ ରେ, ବେଳେ ବେଳେ ଷ୍ଟୁଡେଣ୍ଟ କୁ ଲିଡରସିପ ଦିଆଯାଏ, ଯେ ତୁ ଏଇ କାମଟା ମତେ କରିକି ଦବୁ କ୍ଲାସ ରେ। କି ତ ସପୋଜ ତମର ଗୋଟେ ସେମିନାର ଅଛି, ତୁ ପିଲାଙ୍କ ନାଁ ନେଇକି କିଏ କୋଉ ପ୍ରୋଜେକ୍ଟରେ କଣ କରିବ ତାକୁ ଦବୁ ମତେ, ହେଲା। ତେଣୁକରି ଏଠି ଯିଏ ଲିଡର ରହିଲା, ବେଳେ ବେଳେ ଦେଖିବ ଗୋଟେ ଲିଡର ଥାନ୍ତି, ସେ ମନେ ମନେ ଦେଇଦେବେ ଯେ ଇଏ ଏଇଟା କରିବ, ସେ ସେଇଟା କରିବେନି, ମନେ ମନେ ଦେଇଦେବେ। କିନ୍ତୁ ଗୋଟେ ଲିଡର ହିସାବରେ, ଗୋଟେ କ୍ଲାସ ଲିଡର ହିସାବରେ କଣ କରିବା ଦରକାର, କ୍ଲାସ ଲିଡର ହିସାବରେ ଡିସ୍କସନ କରିବା ଦରକାର, ହେଲା। ଡିସ୍କସନ କରିବା ଦରକାର, ଡିସ୍କସନ କରିକି ସମସ୍ତଙ୍କ ସହିତ କଥା ହେଇ ଗୋଟେ କଲେକ୍ଟିଭ ଡିସିସନ ନବା କଥା, ହେଲା। ହି ଆକ୍ଟସ ଆଜ ଏ ମେଡିଏଟର, ସରି, ହି acts as a mediator between class members and teachers, ହେଲା। ଟିଚର ରହିଲେ ଆଉ କ୍ଲାସ ମେମ୍ବର ରହିଲେ, ତାଙ୍କ ଭିତରେ ରହିଲା କିଏ, ଗୋଟେ ଲିଡର ରହିଲା। କିଏ ସେ ଲିଡର, ଗୋଟେ ଷ୍ଟୁଡେଣ୍ଟ ଲିଡର। ମାନେ ଏଥିରେ କିଛି ବୁଝିବାର ନାହିଁ। ହି ସୁଡ ସେ ରେସ୍ପନ୍ସିବିଲିଟି ଅଫ କ୍ଲାସ ୱାର୍କ ୱିଥ ହିଜ କ୍ଲାସମେଟ୍ସ ଆଣ୍ଡ ଆକ୍ସେପ୍ଟ ଦେୟାର ସଜେସନ। ଯାହା କ୍ଲାସମେଟ ସଜେସନ ଦେଲେ ତାଙ୍କୁ ସେ ନିହାତି ଭାବରେ ଶୁଣିବା ଦରକାର। ଏମିତି ନୁହେଁ କି ମନେ ମନେ ସବୁ କାମ କରିଦବ। He should encourage the students to give maximum participation and also encourage them for freedom of thought and action। এটা ତ ମୁଁ କହିଦେଇଛି, ଏତେ କିଛି ବୁଝିବାର ତମ ନାହିଁ। ତମେ ଯାହା ବି ଲେଖା ହେଇଛି ପୁରା ସିମ୍ପଲ ଲାଙ୍ଗୁଏଜ ଲେଖା ହେଇଛି। ତମେ ନିଜେ ପଢିବ, ଯଦି ପଢିବ ତାହେଲେ ବୁଝିପାରିବ। ମୁଁ ତ ଫାଷ୍ଟ ଯୋଉ କଥାଟା ବୁଝେଇ ଦେଲେନି, ସେତିକି ହିଁ କଥା, ଏସବୁ ଖାଲି ଗପ, ହେଲା। ସେତିକି ହିଁ ଗପ, ଏତିକି ଗପ ତମେ ଯାଇ ଲେଖିବ। ଏ ସ୍ଲାଇଡ ଟା ବି ତମେ ଦେଖିପାର ରେଫରେନ୍ସ ପାଇଁ। କ୍ୱାଲିଟିଜ ଅଫ ଲିଡରସିପ କଣ, ଏହାକୁ ବି ତମେ ମନେ ପକେଇ ଲେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ହେଲେ ତମ ପଏଣ୍ଟସ ଗୁଡାକ ମନେ ରଖ, ଠିକ ଅଛି। ତ ଆମର ଚାରିଟା କଣ ରହିଲା, ଚାରିଟା କମ୍ପୋନେଣ୍ଟ ଲିଡରସିପ ର ଫ୍ୟାକ୍ଟର କଣ ରହିଲା, ଏକ ରହିଲା ଲିଡର, ଦୁଇ ରହିଲା ଫଲୋଅର, ତିନି ରହିଲା ସିଚୁଏସନ, ଚାରି ରହିଲା କମ୍ୟୁନିକେସନ, ହେଲା। କନସେପ୍ଟ ଜାଣିଲ, ତାର ଫ୍ୟାକ୍ଟର ଜାଣିଲ, ତାର ନେଚର ବି ଜାଣିଲ। ଠିକ ଅଛି, ଆମେ ନେକ୍ସଟ କ୍ଲାସରେ ପଢିବା ଟାଇପ୍ସ ଅଫ ଲିଡରସିପ। ଠିକ ଅଛି, ଏଇ କ୍ଲାସ ଓଭର ହେଲା। ଥ୍ୟାଙ୍କ ୟୁ।